1878 ମସିହାରେ ନରାଜ କିଛି ଏମିତି ଦେଖା ହେଉଥିଲା। ବାରବାଟୀ ଦୁର୍ଗ 1875 ରେ ଏମିତି ରହିଥିଲା, ଯାହାର ଦୃଶ୍ୟ ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି। 1873 ରେ ଲାଲବାଗ ହାଉସ୍ ଏବଂ ଲାଲବାଗ ହାଉସ୍ରୁ କାଠଯୋଡ଼ି ନଦୀର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପରବର୍ତ୍ତୀ ଫଟୋରେ ମହାନଦୀରୁ କିଭଳି ଭାବରେ ଢେଙ୍କାନାଳ ପର୍ବତ ଦେଖାଯାଉଛି ଏବଂ ଜୁବ୍ରାରେ କେମିତି ବୋଟ୍ ନିର୍ମାଣ କରାଯାଉଥିଲା 1878 ମସିହାରେ। ସେହିପରି 1878ରେ ମଙ୍ଗଳାବାଗ ହାଉସ୍ ଏବଂ ଆୱାର ହାଉସ୍ର ଚିତ୍ର, ଯେଉଁମାନେ ଫଟୋ ସମ୍ପର୍କରେ ଅଧିକ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ।